ନୂଆବର୍ଷର ପ୍ରଥମ ସୂର୍ଯ୍ୟ ଦେଖୁଛି ସାରା ଓଡ଼ିଶା। ନୂଆ ଆଶା ଆକାଂକ୍ଷା ସ୍ୱପ୍ନ ନେଇ 2022ର ପ୍ରଥମ ସକାଳ, ଚାରିଆଡ଼େ ଶୁଭେଚ୍ଛାର ସୁଅ, ସମସ୍ତଙ୍କ ମୁହଁରେ ହାପି ନ୍ୟୁ ଇୟର, କଟକଣା ଭିତରେ ନୂଆବର୍ଷକୁ ସ୍ୱାଗତ। ନୂଆବର୍ଷ ପାଇଁ ପୁରୀ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା। January 2 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ, ଭକ୍ତମାନେ ଶ୍ରୀମନ୍ଦିର ପ୍ରବେଶ କରିବାରେ କଟକଣା। ଭିଡ଼ ନିୟନ୍ତ୍ରଣ ପାଇଁ 9 ପ୍ଲାଟୁନ୍ ଫୋର୍ସ ମୁତୟନ, ବଡ଼ଦାଣ୍ଡରେ ବ୍ୟାରିକେଡିଂ ବ୍ୟବସ୍ଥା। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ମସ୍ତି, ବାଣ ଫୁଟାଇ ଡିଜେ ବଜାରେ ଝୁମିଲେ, ପ୍ରଶ୍ନ କୁଆଡ଼େ ଗଲା ସରକାରଙ୍କ କରୋନା କଟକଣା, ନିୟମ ବାହାରେ କି ଖୋଦ ବିଜେଡି ବିଧାୟକ, ଭାଇରାଲ ହେଉଛି ଭିଡ଼ିଓ। ଗୁଗୁଲର ବର୍ଷ 2021 ଇଣ୍ଟରନେଟ୍ ଡାଟା ରିଲିଜ, କ୍ରିକେଟ ବାବଦରେ ସର୍ଚ୍ଚ କରିଛନ୍ତି ଅଧିକ ଭାରତୀୟ ବ୍ୟକ୍ତିତ୍ୱଙ୍କ ତାଲିକା, ଟପ୍ରେ ଅଲମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନିରୋଜ ଚୋପ୍ରା, ବିଜନେସ୍ ମ୍ୟାଗ୍ନେଟ୍ ଏଲୁନ୍ ମସ୍କ ବାବଦରେ ମଧ୍ୟ ଭାରତୀୟ କରିଛନ୍ତି ସର୍ବାଧିକ ସନ୍ଧାନ। ପଶୁ ଓ ମଣିଷ ମଧ୍ୟରେ ଅନାବିଳ ପ୍ରେମ, ମାହୁନ୍ତର ଶବ୍ଦ ଶୁଣି ଦୌଡ଼ି ଆସୁଛନ୍ତି ହାତୀ, ସ୍ନେହରେ ଶୁଣ୍ଢରେ ନେଉଛନ୍ତି କୋଳେଇ, 14 ମାସ ପରେ ନିଜ କେୟାରଟେକରକୁ ପାଖରେ ପାଇଲେ ହାତୀ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ। ଅଭାବୀଙ୍କ ଅସଲ ହିରୋ ଆକାଶ, ସୁଖ ଦୁଃଖର ସାଥୀ ନାଁରେ ନିଆରା ମିଶନ, ଭୋକିଲା ଲୋକଙ୍କ ପାଇଁ ପାଲଟିଛନ୍ତି ସାହାରା, ଦୁଃଖୀ ମଣିଷଙ୍କ ଦରଦୀ ବନ୍ଧୁ ଆକାଶ ଓ ତାଙ୍କର ସଂଗଠନ। ମହିଳା ସଶକ୍ତିକରଣର ଉଦାହରଣ ବାଲେଶ୍ୱର ବୋହୂ ବିଜୟ ପ୍ରିୟଦର୍ଶିନୀ, ପୋଷାକ କାରଖାନା ଖୋଲି ଗ୍ରାମୀଣ ମହିଳାଙ୍କୁ ଦେଉଛନ୍ତି ନିଯୁକ୍ତି, ରାଜ୍ୟ ବାହାରକୁ ରପ୍ତାନୀ କରି ସାଜିଛନ୍ତି ଉଦ୍ୟୋଗିନୀ, ମହିଳାଙ୍କୁ ସ୍ୱାବଲମ୍ବୀ ମିଶନରେ ବିଜୟୀ ବିଜୟା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା, ଲୋକେଶ ରାହୁଲ ଅଧିନାୟକ, ବାଦ ପଡ଼ିଲେ ରୋହିତ ଶର୍ମା, ଯଶପ୍ରୀତ ବୁମରାଙ୍କୁ ଉପ ଅଧିନାୟକ ଦାୟିତ୍ୱ, ଦଳକୁ ଫେରିଲେ ଭେଟରାନ୍ ଶିଖର ଧାୱନ।